ଅନୁଗୁଳ ଜିଲ୍ଲା ବଇଣ୍ଡା ହଣ୍ଡପା ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଏକ ଯୁବକ ଦିଲୀପ ସାମଲ, ଯାହାଙ୍କର ବୟସ 18 ବର୍ଷ, ମୃତଦେହ ପଡ଼ିଥିବା ଗ୍ରାମବାସୀ ବଇଣ୍ଡା ଫାଣ୍ଡିକୁ ଖବର ଦେଇଥିଲେ। ଖବର ପାଇ ଫାଣ୍ଡି ଅଧିକାରୀ ଏବଂ ଷ୍ଟାଫ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ରାତି 10ଟା ବେଳେ ଏହି ଘଟଣା ଘଟିଥିବା ବେଳେ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘଟଣାରୁ ଜଣାପଡ଼ିଛି, ବଇଣ୍ଡାର ଏକ ଝିଅ ସହ ଇନଷ୍ଟାଗ୍ରାମରେ ପ୍ରେମ ହୋଇଥିଲା। ସେ ଝିଅ ମଙ୍ଗଳବାର ଦିନ ରାହୁଲକୁ ଡାକି ଗୋବିନ୍ଦପୁର ଗ୍ରାମ ଜଙ୍ଗଲରେ ରାତିରେ ରହିବା ପାଇଁ ଯାଇଥିଲେ। ରାତିରେ ଶୀତ ହେବାରୁ ଶୀତ ବସ୍ତ୍ର ଆଣିବା ପାଇଁ ଯାଉଥିବା ବେଳେ ବାଟରେ ସେ ଦୁର୍ବୃତ୍ତ ବାଡ଼େଇ ବାଡ଼େଇ ମାରି ଦେଇଥିଲା। ପୁଅର ବାପା ହଣ୍ଡପା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଝିଅ ସେଠାରୁ ଦୌଡ଼ି ସେ ଗ୍ରାମର ଏକ ଘରେ ପଶିଯାଇଥିଲା। ସେଠାରୁ ସେ ବଇଣ୍ଡା ଫାଣ୍ଡିକୁ ଖବର ଦେଇଥିଲେ। ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରାଯାଇଥିବା ଜଣାପଡ଼ିଛି। ଝିଅ ପ୍ରେମ ସମ୍ପର୍କରୁ ମାରିନଥିବା ପୋଲିସ ଆଗରେ କହିଛି। ଏଣୁ କେଉଁଥିପାଇଁ ଦୁର୍ବୃତ୍ତ ତାକୁ ମାରିଛନ୍ତି, ତାହା ଏବେ ତଦନ୍ତ ଚାଲିଛି। ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।